ଦିନ କେଇଟା ପରେ କଳା ମେଘମାଳା ଆକାଶର ଅଗଣା ଛାଡ଼ି ଲମ୍ବି ଆସିବ ମାଟିକୁ। ମାଟି ହେବ ମହୋତ୍ସବମୟ, ଏବେ ଦୃଶ୍ୟଠୁ ଅଦୃଶ୍ୟ ପୁଣି ମାଟିଠୁ ଆକାଶ। ସବୁଠି ସଭିଙ୍କ ମନରେ ଗୋଟିଏ ଭାବ, ଆଧ୍ୟାତ୍ମିକତାର ଭାବ। ଏ ଭାବକୁ ଆଉ ଟିକିଏ ଭାବମୟ କରିବା ପାଇଁ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଦାରୁକ୍ଷେତ୍ର। ସମସ୍ତ ଧର୍ମ ସଂସ୍କୃତିର ମୂଳ ଆଉ ସାରତତ୍ଵ ହେଉଛି ଜଗନ୍ନାଥ ଧର୍ମ ସଂସ୍କୃତି। ସବୁ ଧର୍ମ ଧାରଣା ସବୁ ମତପନ୍ଥର ଉଦ୍ଗମ ଆଉ ମିଶ୍ରଣ ସ୍ଥଳ ଜଗନ୍ନାଥ ସଂସ୍କୃତି ଭାବରେ ପରିଚିତ। ବିଶ୍ୱ ଭାବନାର ବାର୍ତ୍ତା ଦିଏ ମହାନ ଜଗନ୍ନାଥ ସଂସ୍କୃତି, ପୁଣି ସାଧାରଣ ଜନଜୀବନର ବାର୍ତ୍ତା ଦେଇ ଏକ ସହିତ ଆନକୁ ଯୋଡ଼େ ଏହି ଅନନ୍ୟ ସାଂସ୍କୃତିକ ଭାବଧାରା। ଓଡ଼ିଆଙ୍କ ପରିଚୟ ଭାବରେ ବିଶ୍ୱ ଦରବାରରେ ଏ ମାଟି ଓ ଏ ଜାତିକୁ ମଧ୍ୟ ପରିଚୟ ଦେଇଛି ଜଗନ୍ନାଥ ସଂସ୍କୃତି। ଶରୀର ନଷ୍ଟ ହୁଏ, ମାତ୍ର ଆତ୍ମା ନୂତନ ଶରୀର ଧାରଣ କରେ। ଏହି ଦର୍ଶନକୁ ନବକଳେବର ମାଧ୍ୟମରେ ପ୍ରଚାର କରେ ଜଗନ୍ନାଥ ସଂସ୍କୃତି। ଶାସ୍ତ୍ରୀୟ ନୀତି ନିୟମ ଓ ବିଧିବିଧାନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ହୋଇଥାଏ ଚତୁର୍ଦ୍ଧ ମୂର୍ତ୍ତିଙ୍କ ନବକଳେବର। ଆହୁରି ମଧ୍ୟ ଏହା ସହିତ ଯୋଡ଼ି ହୋଇ ରହିଛି ଜ୍ୟୋତିର୍ବିଜ୍ଞାନର ଗଣନା। ଯେଉଁ ବର୍ଷ ଆଷାଢ଼ ମାସରେ ଅଧିମାସ ପଡ଼େ, ଯୋଡ଼ା ଆଷାଢ଼ ହୁଏ, ସେହି ବର୍ଷ ଶ୍ରୀକ୍ଷେତ୍ରରେ ଦାରୁଦିଅଁମାନଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ। ଏହା କେବେ 8 ବର୍ଷ, କେବେ 11 ବର୍ଷ, ପୁଣି କେବେ 19 ବର୍ଷରେ ପଡ଼ିଥାଏ। ଯେମିତି ଦୀର୍ଘ 19 ବର୍ଷ ପରେ 2015ରେ ପଡ଼ିଥିଲା ଯୋଡ଼ା ଆଷାଢ଼, ଏବଂ ଶ୍ରୀବିଗ୍ରହମାନଙ୍କର ଅନୁଷ୍ଠିତ ହୋଇଥିଲା ପବିତ୍ର ନବକଳେବର, ଯାହା ଚଳିତ ଶତାବ୍ଦୀର ପ୍ରଥମ ନବକଳେବର। ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବର ହୁଏ 2015 ମସିହାରେ, ଦୀର୍ଘ 19 ବର୍ଷ ପରେ। କାରଣ ଏହା ପୂର୍ବରୁ 1996 ମସିହାରେ ହୋଇଥିଲା ଗତ ଶତାବ୍ଦୀର ଶେଷ ନବକଳେବର। ତେବେ 2015 ନବକଳେବର ସମୟରେ ପାରମ୍ପରିକ ନୀତି ନିୟମ ଅନୁସାରେ ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଦିଅଁମାନଙ୍କର ଦାରୁ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ସହ ଶ୍ରୀ ସୁଦର୍ଶନଙ୍କ ଦାରୁ ମଧ୍ୟ ଚିହ୍ନଟ କରାଯାଏ। ଦୁଇହଜାର 2015 ନବକଳେବର ସମୟରେ ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ବଡ଼କଣ୍ଟୁଣିଆ ଗ୍ରାମରେ। ଶାସ୍ତ୍ରୀୟ ନିୟମ ଅନୁସାରେ ସୁଦର୍ଶନଙ୍କ ନୂତନ ଦାରୁ ଚିହ୍ନଟର ଯେଉଁ ଲକ୍ଷଣ ରହିବା କଥା, ସବୁକିଛି ପରିଲକ୍ଷିତ ହୁଏ ଏହି ଦାରୁରେ। ଆହୁରି ମଧ୍ୟ ନିୟମ ଓ ବିଧିବିଧାନ ଅନୁଯାୟୀ ସମସ୍ତ ପାରମ୍ପରିକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ। ସ୍ୱପ୍ନାଦେଶ, ପୂଜା, ଜାଗଯଜ୍ଞ ଇତ୍ୟାଦି ଆବଶ୍ୟକୀୟ କ୍ରିୟା ସମାପନ କରାଯାଇ ଦାରୁ ଛେଦନ ହୁଏ, ଏବଂ ଶଗଡ଼ିରେ ଦାରୁ ଯାଏ ଶ୍ରୀକ୍ଷେତ୍ରକୁ, ରୂପ ନିଅନ୍ତି ଚକ୍ରରାଜ ଶ୍ରୀ ସୁଦର୍ଶନ। 2015 ନବକଳେବରରେ ଶ୍ରୀ ସୁଦର୍ଶନଙ୍କ ଦାରୁ ଏଇ ଗଡ଼କଣ୍ଟଣିଆଠାରୁ ପ୍ରାପ୍ତ ହୋଇଥିଲା, ଏବଂ ଏ ଦାରୁ ଯେ ଦିନେ ଯାଇ ଏ ବୃକ୍ଷମାଳା ଶ୍ରୀ ଦୁର୍ଜନଙ୍କ ରୂପେ ରତ୍ନ ସିଂହାସନ ପୂଜା ପାଇବେ, ତାହା ହୁଏ ତ ଆଗରୁ ଜଣାଥିଲା। କାରଣ ସମସ୍ତ ଲକ୍ଷଣ ସହ ଗୋଟେ ମନ୍ଦିର ହେଇ ଦାରୁର ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ରହିଯାଉଥିଲା, ଏବଂ ଆମେ ଯାଇଥିଲେ ଅଞ୍ଚଳ ଜାଣିନଥିଲୁ ଗୋଟେ ଦାରୁ ମିଳିବ ବା ଦାରୁ ପ୍ରାପ୍ତି ହେଉଛି। ତା ପୂର୍ବରୁ ଏ ଯେଉଁ ଦାରୁ ବୃକ୍ଷ ଚାରିପଟେ ଗୋଟେ ଛୋଟ ଚାନ୍ଦିନୀଟେ ହେଇଥିଲା, ମନ୍ଦିରଟେ ହେଇଥିଲା, ରୀତିମତ ପୂଜା ଅର୍ଚ୍ଚନା ଦାରୁର କରାଯାଉଥିଲା। ସୁଦର୍ଶନ ଦାରୁ ଯେଉଁ 2015 ମସିହାରେ ବାହାରିଥିଲେ, ପ୍ରଭୁଙ୍କର ଏଇଠି ବହୁତ ଲକ୍ଷଣ ଥିଲା। ସେ ଗଛରେ 21 ପ୍ରକାର ଲକ୍ଷଣ ଥିଲା। ଗଛ ପାଖରେ ଉଇଉଙ୍କା ଥିଲା,
साहाड़ा गच भी थे नागसाप थे आउ ग शख चक्र गदा पद्म चिन्ह भी था से गचर बहुत मानने झड़बात्या पवन हो डाल भी भांगी से गचर गच बहुत दिन अनशत मसीहार एत पवन है गच भी बड़ बड़ गच भांगला कि गच जो भाग अच्छी से भाई किसी क्षति हो ना से गचर महिमा था से बहुत लोक भी बहुत दस पंद्रह वर्ष आगुरी ये पूजा करुले जगन्नाथ को ये डाकुते से मैंने जाणी नीले सुदर्शन दारू बाहर बोली जो नवकलबरा आरंभ है दारू खोजा चलला से सी जा ब्राह्मण मान जगत सिंहपुर सी फेर बेले बाहर नागसाप उगाला से नागसाप उगाला जमी से रखिले गाड़ी देख ला बेलू पिता गच अच्छी नई पठा तापर मशाणी सब देखिकी सी गला चक्रराज श्री सुदर्शन होउछंती जगन्नाथ संस्कृतिर अविच्छेद्य अंग तीनि ठाकुरंग परि तांकर भी हुए नवकलेवर श्री सुदर्शनक दारुर सन्धान मिलिथिबा खोर्धा जिल्लार बाळकाटी ब्लक अंतर्गत बड़कंटुनिया ग्रामटी ओडिसार अन्य गाँव भली एक कृषि संस्कृतिर गाँ तेबे जगन्नाथ देशर एक गाँ भावरे विभु भक्ति और श्रद्धा समर्पण एक अनन्य परिवेश रही गाँव एवं गाँवर लोक मध्य दीर्घ वर्ष धरी एठार दारू वृक्षटे निकटस्थ अन्य वृक्ष पर दंडायमान रही अनेक दिन धरी जमी एक आश्चर्य था वृक्षटी कारण दारू चिह्नट ना पर्यंत कई हे तो भाव ना दिने वृक्षटी गाँ और अंचल पर आनीदेव एक दिव्य अनुभव एठारे थिबा निंब वृक्षर भाग्य सेई दिन बदली थिला जो दिन यह श्री सुदर्शन दारू पई उपयुक्त बोले चिन्हट होइथिला तापरे जहा घटीथिला ताहा लेखिथिला इतिहास चिरदिन पई जगन्नाथ संस्कृतिर नवकलेवर इतिहास रे लेखा होइ रही गला एई रास्ता जो जावास करूँ अनेशतर भी बात्यार कि नष्ट गच आम जावास गले जगह मन को मुंड नुआई हो जाए कारण भी आम एपर्त जापार से प्रभु लीला प्रभु तो ये जन्मग्रहण करते जा रत्न सिंहासन में पूजा पाते आम बहुत गर्वित लोकाल लोक हिसाब से कितु अलखित कथा है जो नौ दिन ये पूजा अर्चना चलला दारू छेदन समय कथा आमे हजार हजार लोक ये था छेदन सेपट सैड लोक सेपट को पड़ जा प्रभु नौले कि कहार किसी क्षति है आम यहाँ सब अंगारे भेजु आम छोट बलू शुणीलु ये गोटे लिंब गच्छ थिला आउ साप बाप बाहर किंतु आम विश्वास करूँ कि जो दिन ठूँ दारू सुदर्शन दारू बाहर से दिन ठू आम ठाकुर को मुंडिया मारूँ आउ जगन्नाथ बलदेव सुभद्रा रखिकी भी आम पूजा करूँ चक्रराज श्री सुदर्शन से साक्षात नृसिंह शास्त्र कहे श्री विष्णु क्रोध समय से ही संहार चक्र साजती एक कलीजुगे से दंडाकार से स्वतंत्र 2015 मसीहा अन्य वर्ष ठारु ए वर्षटी जनमानस अधिक उज्जीवित विशेषकर खोर्धा जिला गड़कुंटुनिया गाँवर प्रति आत्मार सहायता हो रही से दिन स्मृति सब कहुए श्री सुदर्शन होती भगवान अति अंतरंग जो कलीजुगे से महाप्रभु पाखे सबुब विराजमान कर सुदर्शन चक्र हो भक्त रक्षक सर्वपाणकारी सकल शक्तिर प्रतीक व आधार रत्न सिंहासन अधिष्ठित महाप्रभु श्री जगन्नाथंकर वाम पार्श्वरे द्वादश आदित्य प्रतीक भावरे चक्रराज सुदर्शन दंडाकारे विद्यमान प्रभु जगन्नाथ बलभद्र और माँ सुभद्रा सह समान पूजा विधिर योग्यता प्रदान करी तांको चतुर्ध मूर्ति भावरे परिचित करा जाए सेथिपाई अन्य विग्रहों परि तांकर मध्य नवकलेवर हुए प्रथा कहे सर्वप्रथमे रूप नियंती श्री सुदर्शन पुराण शास्त्र रे लिखित नियम और परंपरा अनुसार जोड़ा आषाढ़ पड़ी थाए पवित्र नवकलेवर 2015 रे श्री विग्रह मानंकर होइथिला नवकलेवर जहाँ को चलित शताब्दीर प्रथम नवकलेवर बोली कहा जाए।
ସେଦିନ ଥିଲା 2015 ମସିହା ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ। ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ଗଡ଼କଣ୍ଟୁଣିଆ ଗ୍ରାମରେ ଚିହ୍ନଟ ହୁଅନ୍ତି ଶ୍ରୀ ସୁଦର୍ଶନଙ୍କ ପବିତ୍ର ଦାରୁ। ରାଜଧାନୀ ସହର ଭୁବନେଶ୍ୱରଠାରୁ ଖୁବ୍ ନିକଟରେ ଅବସ୍ଥିତ ଏହି ଗାଁ, ସେଦିନ ଗଡ଼କଣ୍ଟୁଣିଆ ଗାଁ ପାଲଟେ ଆଉ ଏକ ଶ୍ରୀକ୍ଷେତ୍ର। ସ୍ଥିର ଜନଜୀବନ ହୁଏ ଚଳଚଞ୍ଚଳ। ଗାଁରୁ ଶ୍ରୀକ୍ଷେତ୍ର ଦାରୁ ଯିବା ପଥରେ ଭକ୍ତ କେବଳ ଭକ୍ତଙ୍କ ଗହଳି, ପଥ ହୁଏ ପୁଷ୍ପମୟ। ଯେଉଁଦିନ ଠାକୁରଠୁ ଗଲେ ପୁରୀ ଯିବା ପାଇଁ ଶଗଡ଼ି ଲାଗିଲା, ଶଗଡ଼ିରେ ନଦା ହେବା ସମୟରେ ଏମିତି ଚାରିଟା ବେଳ ହୋଇଥାଏ, ଷ୍ଟାର୍ଟିଂ ପୁରା ଲାଇଟ୍ ହେଇଗଲା, ଘଡ଼ଘଡ଼ି ହେଇ ବର୍ଷା ପବନ ମାନେ କଳ୍ପନା ବାହାରେ। ତାପରେ ଠାକୁର ଗଲେ ଯାଇ ରତନ ସାହେବ ପୂଜା ପାଉଛନ୍ତି, ସେବେଠୁ ତ ଏଠି କିଛି କମିଟିର ସମସ୍ତ ମେମ୍ବର ଚିନ୍ତା କରୁଛୁ ମନ୍ଦିରଟିଏ କରିବା ପାଇଁ, ମନ୍ଦିର ପାଇଁ ଯୋଜନା ଚାଲିଛି, ପରିଶ୍ରମ ଚାଲିଛି, ତାପରେ ସବୁ ପ୍ରଭୁଙ୍କ ଲୀଳା ଲାଗିଛି ଆଉ। ଯେଉଁଦିନ ଦାରୁ ଚିହ୍ନଟ ହେଲେ ସେଦିନ ମୋ ମନରେ ଗୋଟେ ଗର୍ବ ଆସିଲା, ଯାହା ହୁଏ ପବିତ୍ର ମାଟିରେ ମୋ ଶାଶୁଘର ଅଛି ବୋଲି। ତେଣୁ ଆମେ ଏତେ ଖୁସି ସେଦିନ ହୋଇଯାଇଥିଲୁ, କିନ୍ତୁ ଦାରୁ ଯେଉଁଦିନ ଗଲେ ଏ ଜାଗାରୁ ଆମେ ବହୁତ ଦୁଃଖିତ ଥିଲୁ। ଆମେ ସମସ୍ତେ ସ୍ତ୍ରୀ ଲୋକ ଆମେ ଗୋଷ୍ଠୀ କରିଥିଲୁ, ମହାସଂଘ କରିଥିଲୁ, ଆସିକି ଜଳଛତ୍ର ଦେଇଛୁ, ବହୁତ ଭକ୍ତ ଏଠି ରୁଣ୍ଡ ହୋଇଥିଲେ, ସାଇକେଲ ଗାଡ଼ି ମଟର ଏଠି ରଖିବାକୁ ଜାଗା ନଥିଲା, ଏତେ ସଂଖ୍ୟାରେ ଆମ ଜାଗା ପବିତ୍ର ହୋଇଗଲା ଯେ ସମସ୍ତଙ୍କ ପାଦ ପଡ଼ିଲା। ଆଉ ବଡ଼ ଦାଣ୍ଡରେ ଯେମିତି ଲୋକ ସମାଗମ ଥିଲା, ଏ ଜାଗାରେ ବି ଲୋକ ସମାଗମ ସେଇଭଳିଆ ହୋଇଥିଲା। ଏଇଠି ସୁଦର୍ଶନ ଦାରୁ ବାହାରିଥିଲେ, ଯାହାଫଳରେ ଏଇଠି ପ୍ରଭୁଙ୍କର ଆବିର୍ଭାବ ହୋଇଥିବା ହେତୁ ବହୁତ ଭକ୍ତଙ୍କର ସମାରୋହ ଲାଗି ରହିଥିଲା, ଏବଂ ଏଇଠି ବହୁତ ଭକ୍ତ ଆସି ଠାକୁରଙ୍କ ପାଖରେ ଶରଣ ପଶି ତାଙ୍କର ଅଭିମାନ ବା ତାଙ୍କର ମନରେ ଯାହା ଅଭିଳାଷ ଅଛି ତାକୁ ପୂର୍ଣ୍ଣ ହୋଇଛି, ପ୍ରଭୁ ତାହା ପୂର୍ଣ୍ଣ କରୁଛନ୍ତି। ପୁରୀରୁ ଦୈତାପତିମାନେ ଆସିଥିଲେ, ଏଠି 7 ଦିନ ଧରି ନାମଯଜ୍ଞ ହୋଇଥିଲା, ତାପରେ ଶଙ୍ଖ ହୁଳହୁଳି ଭଜନ କୀର୍ତ୍ତନ ଏଠି ଚାଲିଥିଲା, ବହୁତ ଲୋକ ଆମେ ବହୁତ ସେତେବେଳେ ଖୁସି ହୋଇଥିଲୁ ଯେ ଆମେ ନିଜକୁ ଧନ୍ୟ ମନେ କରିଥିଲୁ, ଆମ ଏରିଆରୁ ଆମ ପାଖରୁ ଗୋଟେ ଦାରୁ ବାହାରିଲେ ଆମେ ବହୁତ ଖୁସି ସେତେବେଳେ ହୋଇଥିଲୁ। ଗଡ଼କଣ୍ଟୁଣିଆ ଏହି ସ୍ଥାନଟି ରାଜଧାନୀ ସହର ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ। ଶ୍ରୀ ସୁଦର୍ଶନଙ୍କ ଦାରୁ ଚିହ୍ନଟ ହେବା ପରେ ବଢ଼ିଯାଇଥିଲା ଏହି ସ୍ଥାନର ଗୁରୁତ୍ୱ। ଚଳଚଞ୍ଚଳ ହୋଇପଡ଼ିଥିଲା ଏହି ଗାଁ ଓ ଏହାର ଆଖପାଖ ପରିବେଶ। ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଛୁଟିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ। ଉଦ୍ଦେଶ୍ୟ ଥରେ ସେହି ପବିତ୍ର ଦାରୁବୃକ୍ଷର ଦର୍ଶନ କରିବା, ଯାହା ଶ୍ରୀ ସୁଦର୍ଶନଙ୍କ ଦାରୁ ପାଲଟିବାର ସୌଭାଗ୍ୟ ପାଇଛି। ସେହି ସୌଭାଗ୍ୟରୁ କାଣିଚାଏ ପାଇବା ପାଇଁ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିଛିଦିନ ପାଇଁ ଏହି ସ୍ଥାନଟି ଏକ ତୀର୍ଥସ୍ଥଳ ପାଲଟିଗଲା। କେବଳ ଦୂରଦୂରାନ୍ତରର ଶ୍ରଦ୍ଧାଳୁ ନୁହନ୍ତି, ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ଖେଳିଗଲା ଏକ ପ୍ରକାର ଅପୂର୍ବ ଦିବ୍ୟ ଆନନ୍ଦ। ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଅପାସୁରା ଦିନଗୁଡ଼ିକୁ ମନେ ପକାନ୍ତି, କେମିତି ପରିବେଶ ଥିଲା ମନେ ପକାନ୍ତି, ଆଉ ମନେ ପକାଇ ବେଶ ଭାବବିହ୍ୱଳ ହୋଇପଡ଼ନ୍ତି। 7 ବର୍ଷ 8 ବର୍ଷ ହୋଇଯିବ ଏଠି ଦାରୁ ଯେତେବେଳେ ଆମର ନିର୍ଦ୍ଦିଷ୍ଟ କରାଗଲା, ଆମକୁ ଆମେ ଜାଣିନଥିଲୁ କିଛି, ଏଠି ଗୋଟେ ଦାରୁ ବାହାରିବ ଡମ୍ବକଳ ବର ଏସବୁ କିଛି ଜାଣିନଥିଲୁ। ଯାହା ଅନୁଭୂତି ଆମର 50-40 ବର୍ଷ ଭିତରେ ଆମର ଏଠି ଗୋଟେ ମହାଲ ସୃଷ୍ଟି ହୋଇଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେ ଲୋକଙ୍କ ଭିତରେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ଯାହା ଆମ ଅଞ୍ଚଳ ବି ଗୋଟେ ଓଡ଼ିଶାରେ ପ୍ରସିଦ୍ଧ ଭଳିଆ ହେଲା। ହିମାଦ୍ରି ପଞ୍ଚାୟତ ଏଇ ଗଡ଼କଣ୍ଟୁଣିଆ ଗ୍ରାମ ହୀରାପୁର ଗୋଟେ ଲୋକ କିଛି ଜାଣିଲେ, ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗର୍ବିତ କଥା। ଆସନ୍ତା 8 ବର୍ଷ ହେବ ଆମର ଜଗନ୍ନାଥଙ୍କ ନୀତିକାନ୍ତି, ଯାହା ଜଗନ୍ନାଥଙ୍କ ସାଙ୍ଗେ ଆମେ ତ ସମସ୍ତେ ଇଏ ତ ସେ ଦାରୁ ବ୍ରହ୍ମ ହୋଇକି ଯାଇ ସେଠି ପୂଜା ପାଉଛନ୍ତି। ଆଜିକା ଡେଟ୍ରେ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ସେଠି ହେଉଛି, ଆମେ କିଛିଟା ଏଠି ପାଳନ କରୁଛୁ। ଏଇଠି ସୁଦର୍ଶନ ଦାରୁ ବାହାରିଥିଲେ 2015, ଆଉ ଆମେ ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମସ୍ତେ ଅଛନ୍ତି, ଆମେ ସବୁଦିନ ଆସିକି ଦର୍ଶନ କରୁ। ଆଉ ପ୍ରତି ମାନେ ଜଗନ୍ନାଥଙ୍କର ଯାହା ପଡ଼େ ଯାହା ପର୍ବପର୍ବାଣି ଆମେ ଏଠିକି ଆସୁ। ଏଠାରୁ ସେ ଯେତେବେଳେ ଚାଲିଗଲେ, ଆଉ ସେଦିନ ବିଜୁଳି ଘଡ଼ଘଡ଼ି ବର୍ଷା ଟିକେ ବି ହୋଇଥିଲା, ଯେମିତି ସତେ ଯେମିତି ଆମ ଅଞ୍ଚଳରୁ ଦାରୁ ଯାଉଛନ୍ତି, ବିଜୁଳି ତା'ର ଆଲୋକ ଦେଖାଉଛି, ଘଡ଼ଘଡ଼ି ମାରି ବାଜା ବାଜୁଛି,
ଆଉ ଶଙ୍ଖ ନାଦରେ ବର୍ଷା କମ୍ପୁଛି, ଏମିତି ସେମାନେ ବିଦାୟ ଦେଇଥିଲେ। ପ୍ରକୃତି ମଧ୍ୟ ଇମୋସନାଲ୍ ହେଇ ବିଦାୟ ଦେଇଥିଲା। ଆମେ ବି ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ ଏବଂ ଆମେ ଦାରୁ ପାଖରେ ଠିଆ ହେଇ ଆଖିରୁ ଲୁହ ଗଡ଼ାଉଥିଲୁ। ସେଦିନ ଭାରି ଦୁଃଖ ଲାଗୁଥିଲା। ଏବେ ପୁରୀ ଗଲେ ଦାରୁ ଯେତେବେଳେ ଆମେ ଦେଖୁ ଆମର ମନେ ପଡ଼ିଯାଉଛି ଆମ ଅଞ୍ଚଳ କଥା। ଆମ ସୁଦର୍ଶନ ଦାରୁପୀଠ ସେଠି ଥିଲେ, ଏଠି ଆସି ପୂଜା ପାଉଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ। ଦାରୁ ଗଲାବେଳେ ମାନେ ଏ ଜାଗା ପୁରା କମ୍ପି ଉଠିଲା। ସେତେବେଳୁ ମେଘ ପବନ ଘଡ଼ଘଡ଼ିରେ ଶବ୍ଦ ପୁରା ଚାରିଆଡ଼େ ମେଦିନୀ ପୁରା କମ୍ପି ଉଠିଲା ପୁରା। ଆଉ ଦାରୁ ଗଲାବେଳେ ମଧ୍ୟ ଗୋଟେ ଦାରୁଙ୍କ ଠାରୁ ଗୋଟେ ପତାକା ମଧ୍ୟ ଉଡ଼ି ଆସିକିରି ଏଇ ଜାଗାରେ ହିଁ ରହିଲା। ଇଏ ସେଇ ଗାଁର ମାଟି ଯେଉଁ ଗାଁରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଥିଲେ ନିମ୍ବ ରୂପରେ ଚକ୍ରରାଜ ସୁଦର୍ଶନ। ଯେତେବେଳେ ଏ ଗାଁରେ ଦାରୁ ଚିହ୍ନଟ ହେଲେ ସେତେବେଳେ ଏକ ଆଧ୍ୟାତ୍ମିକ ପରିବେଶରେ ପୁରୀ ଉଠିଲା ଏ ଗାଁ ଏ ଅଞ୍ଚଳ। ସମସ୍ତ ଭାରତବର୍ଷରେ ଦର୍ଶନକୁ ବାଣ୍ଟି ନେବା ପାଇଁ ଧରାଧରିତ୍ରୀ ବର୍ଷରେ ଅବତୀର୍ଣ୍ଣ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟ ଶ୍ରୀ ସୁଦର୍ଶନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ବିଶ୍ୱ ମାନବର ପ୍ରତୀକ ରୂପେ ଶ୍ରୀ ସୁଦର୍ଶନଙ୍କୁ ଲୋହିତାଙ୍ଗ ଗ୍ରହଣ କରାଯାଏ। ଭୁବନେଶ୍ୱର ନିକଟସ୍ଥ ବାଳକାଟିର ଗଡ଼କଣ୍ଟୁଣିଆ ଗାଁରୁ ଶ୍ରୀ ସୁଦର୍ଶନ ଦାରୁ ସ୍ୱତନ୍ତ୍ର ନିର୍ମିତ ଶଗଡ଼ରେ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା ବିଗ୍ରହ ନିର୍ମାଣ ସ୍ଥାନକୁ। ପାଳିତ ହୋଇଥିଲା ପାରମ୍ପରିକ ରୀତିନୀତି। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। ପୁରାତନ ବିଗ୍ରହର ସ୍ଥାନ ନେଇଥିଲେ ନୂତନ ବିଗ୍ରହ। ପୁଣି ମହାପ୍ରଭୁଙ୍କ ଅତି ପ୍ରିୟ ଚକ୍ରରାଜ ସୁଦର୍ଶନଙ୍କର ଆରମ୍ଭ ହୋଇଥିଲା ଅନ୍ୟ ଦିଅମାନଙ୍କ ସହ ଦିବ୍ୟ ମର୍ତ୍ତ୍ୟ ଲୀଳା। ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ତତ୍ତ୍ୱ ପରି ଶ୍ରୀ ସୁଦର୍ଶନଙ୍କ ତତ୍ତ୍ୱ ମଧ୍ୟ ବେଶ ରହସ୍ୟମୟ। ତତ୍ତ୍ୱ ଅନୁସାରେ ଶ୍ରୀଚକ୍ର, ନୀଳଚକ୍ର ଓ ସୁଦର୍ଶନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବିଭିନ୍ନ ଅବସ୍ଥାରେ ବିଶେଷ କାରଣ ଯୋଗୁଁ ଚକ୍ରରାଜ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଚତୁର୍ଦ୍ଧ ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ସହ ରତ୍ନ ସିଂହାସନରେ ପୂଜିତ ହୁଅନ୍ତି ଶ୍ରୀ ସୁଦର୍ଶନ। ଭକ୍ତଟିଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଛୁଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ପଥ ମଧ୍ୟରେ ଦୂରରୁ ଦେଖିପାରେ ନୀଳଚକ୍ର ବାନା, ଯାହା ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଆଉ ଏକ ରୂପ। ଭୁବନେଶ୍ୱର ନିକଟସ୍ଥ ଗଡ଼କଣ୍ଟୁଣିଆରୁ ବାହାରିଥିଲେ, ଆଜି ସେଠାରେ ଅଲରେଡ଼ି ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସିଂହଦ୍ୱାର, ବାଇଶ ପାହାଚ, ଯେମିତି ପୁରୀ ମନ୍ଦିରର କାରୁକାର୍ଯ୍ୟ ହୋଇଅଛି ସେହିଭଳି ଭାବରେ ଆମେ ଡିଜାଇନ୍ କରିଅଛୁ। ୨୦୧୫ ମସିହାର ରଥଯାତ୍ରା, ଏହି ରଥଯାତ୍ରା ଥିଲା ପୂର୍ବର ଅନ୍ୟ ବର୍ଷମାନଙ୍କରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାଠାରୁ ବେଶ୍ ନିଆରା। ସେହି ବର୍ଷ ରଥ ଉପରେ ଯେଉଁ ବିଗ୍ରହମାନେ ବିରାଜମାନ କରିଥିଲେ ତାହା ଥିଲା ନବନିର୍ମିତ ବିଗ୍ରହ ବା ନବକଳେବରର ନୂଆ ଭାବରେ ନିର୍ମିତ ପ୍ରତିମା। ନବକଳେବର ପରେ ଅନ୍ୟ ଦିଅଙ୍କ ସହ ଶ୍ରୀ ସୁଦର୍ଶନଙ୍କ ପ୍ରଥମ ନବଯୌବନ ଦର୍ଶନର ସୌଭାଗ୍ୟ ପାଇଥିଲେ ଶ୍ରଦ୍ଧାଳୁ। ରଥ ଉପରେ ଦର୍ପଦଳନର ଘର୍ଘର ନାଦରେ ବଡ଼ଦାଣ୍ଡରେ ଯାତ୍ରା କରୁଥିବା ବେଳେ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ କେବଳ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ। ସେମାନଙ୍କୁ ଅଭିଭୂତ କରୁଥିଲା ନବକଳେବର ପରର ନବବିଗ୍ରହ। ସମସ୍ତଙ୍କ କଣ୍ଠରୁ ଝରି ପଡ଼ୁଥିଲା
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଶ୍ରୀ ସୁଦର୍ଶନ। ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଜଗନ୍ନାଥ ତତ୍ତ୍ୱ ରହସ୍ୟରେ ପରିପୂର୍ଣ୍ଣ, କିନ୍ତୁ ତାଙ୍କୁ ପାଇବାକୁ ହେଲେ ଆମକୁ କେବଳ ଭକ୍ତି ମାର୍ଗରେ ଯିବାକୁ ପଡ଼ିବ। ଭକ୍ତି ଆଉ ସମର୍ପଣ ସହ ରହୁଛୁ। ଜୟ ଜଗନ୍ନାଥ।